ଓଡ଼ିଶା ଦେଖିବ ନୂଆ ସରକାର। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଯୋଗ ଦେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ପାଞ୍ଚରୁ ଅଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ। ସଜେଇ ହେଉଛି ଭୁବନେଶ୍ୱର, ପ୍ରସ୍ତୁତ ହେଉଛି ଜନତା ମୈଦାନ। ଆସନ୍ତା ବାର ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ପାଇଁ କରାଯାଉଛି ଭବ୍ୟ ଆୟୋଜନ। ସତ୍ତା ପରିବର୍ତ୍ତନ ହୋଇ ଓଡ଼ିଶାରେ ବିଜେପି ସରକାର ବନିବାକୁ ଯାଉଥିବା ବେଳେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାର ତାରିଖ ଦିନ 2:10 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ରାଜଭବନ ଯାଇ 2 ଘଣ୍ଟା ରହିବା ପରେ 4:30 ବେଳେ ରାଜଭବନରୁ ବାହାରି ଜନତା ମୈଦାନ ଯିବେ। ପ୍ରଧାନମନ୍ତ୍ରୀଙ୍କ ସହ କିଛି କେନ୍ଦ୍ରମନ୍ତ୍ରୀ, ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ 2:30 ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ ଏବଂ 5:00 ଆମର ଶପଥ ଗ୍ରହଣ ଉତ୍ସବ ଜନତା ମୈଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତଙ୍କ ଉପସ୍ଥିତିରେ। ସେପଟେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ବିଧାୟକ ଦଳ ବୈଠକ ପରେ ଜଣାପଡ଼ିବ। ଏଥିପାଇଁ ଦଳ ପକ୍ଷରୁ 2 କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଦଳର ଅନେକ ବରିଷ୍ଠ ନେତା ରେସ୍ରେ ଥିବାବେଳେ ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ଯେଉଁଟା ନିର୍ବାଚନ ପ୍ରଚାର ସମୟରେ ଓଡ଼ିଶାକୁ ଆସିକରି କହିଥିଲେ ସେଇଟା ହେଉଛି ମାପଦଣ୍ଡ। ଓଡ଼ିଶାରେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ମୋର ଚର୍ଚ୍ଚା ହେଉଛି, ମୋ 4 ଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା। ଆସନ୍ତାକାଲି 4:30 ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପେନ୍ଦ୍ର ଯାଦବ ଉପସ୍ଥିତ ରହିବେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ। ସେପଟେ ଶପଥ ଗ୍ରହଣ ସମାରୋହ ପାଇଁ ଜନତା ମୈଦାନ ସୁରକ୍ଷାର ପ୍ରତିଟି ଦିଗ ଉପରେ କମିଶନରେଟ୍ ନଜର ରଖିଛି। ସମ୍ପୂର୍ଣ୍ଣ ଜନତା ମୈଦାନକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଭିଆଇପିଙ୍କ ବିମାନବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ଉତ୍ସବସ୍ଥଳକୁ ଯିବା ଏବଂ ବିମାନବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୁଲିସ ଛାଉଣି କରାଯିବା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏୟାରପୋର୍ଟରେ ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ ଏବଂ ରାଜଭବନର ସୁରକ୍ଷା ଏବଂ ଜନତା ମୈଦାନରେ ଯେଉଁ ଭେନ୍ୟୁ ସ୍ଥଳ ରହିଛି ତାର ସୁରକ୍ଷା, ଏସବୁ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ଆମେ ପ୍ରିଲିମିନାରି ଷ୍ଟେଜରେ କରିଥିଲୁ। ଖୁବ୍ ଶୀଘ୍ର ସେଟାକୁ ଆମେ ଚୂଡ଼ାନ୍ତ କରିବୁ ଯେହେତୁ ଆମ ପାଖରେ ପ୍ରୋଗ୍ରାମ ପହଞ୍ଚି ସାରିଛି। 12 ନୂଆ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେଖିବ ଓଡ଼ିଶା, ହେଲେ କିଏ ଏହି ଚେହେରା ହେବ ଆସନ୍ତାକାଲି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ସଞ୍ଜୀବଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।